Hello friends, good morning. ଆଜି ହେଉଛି ମହାଶିବରାତ୍ରି ଜାଗର। ଆମ ଚୁଇଁକି ଦେଖନ୍ତୁ କେମିତି ଗୋଡ଼କୁ ଦୁଇ ହାତରେ ଧରିଛି ଟେକିକିରି। ତାପରେ ମୁଁ ଏଇଠି ଝିଅକୁ ଟିକେ ଖରାରେ ବୁଲେଇଥିଲି। ତାପରେ ଗାଧେଇ ପାଧେଇ ଆସିକି ଦେଖନ୍ତୁ ଏଇଠି ପୁରା ଡ୍ରାୟର୍ ମାରିକି ମୁଣ୍ଡକୁ ଶୁଖେଇ ଦେଉଛି। ଆଜି ତ ଉପବାସ, କିଛି ଖାଇବାର ନାହିଁ, ଖାଲି ଯାଏ ଏମିତି ସଜବାଜ ହେବା, ଏମିତି ଉପବାସ ରହିବା। ଭଗବାନଙ୍କୁ ଭାଇ ପୂଜା କରିଦେଇଥିଲେ, ମୁଁ ଆସି ଖାଲି ଟିକେ ପ୍ରଣାମ କରିଦେଇଥିଲି। ତାପରେ ଆମ ଚୁଇଁକି ଏମିତି ଧରି ବୁଲେଇଥିଲି। ତାକୁ ସବୁଦିନ ଏମିତି ଧରିବାକୁ ଟିକେ ଟିକେ ପଡ଼ୁଛି। ତାପରେ ମୁଁ ଏଇଠି ଟିକେ ନେଲ୍ ପଲିସ୍ ଲଗେଇ ଦେଇକି ସଜବାଜ ହେଇକି ବାହାରି ଯାଇଥିଲି ଟିକେ ମନ୍ଦିର। ମନ୍ଦିରରେ ବହୁତ ଭିଡ଼ ହୋଇଥିଲା। ତାପରେ ମୁଁ ଏଇଠି ସେଇ ଭିଡ଼ ଭିତରେ ଫୁଲ କିଣି ନେଇଥିଲି। ମୋ ଫୁଲ, ବେଲପତ୍ର, ଧୂପ ଏତିକି ଦେଇଥିଲେ। ଏଇଠି ନନ୍ଦୀଙ୍କୁ ପ୍ରଥମେ ପୂଜା କରିକି ଭିତରକୁ ଯାଇକି ନିଜେ ହିଁ ଦେଖନ୍ତୁ ସମସ୍ତେ କେମିତି ପୂଜା କରୁଛନ୍ତି। ତାପରେ ମୁଁ ଏଇଠି ଧୂପ ଲଗେଇଥିଲି। ତାପରେ ମାରୁତି ମନ୍ଦିରରେ ଦର୍ଶନ ନେଇକି ଘରକୁ ଆସିଥିଲି। ସନ୍ଧ୍ୟାବେଳେ ମନ୍ଦିର ଯାଇନଥିଲି, ସେଥିପାଇଁକି ଘରେ ହିଁ ଦୀପ ଜାଳିବାକୁ ମୋତେ ପଡ଼ିଥିଲା। ଏକା ଥିଲି, ସେଥିପାଇଁକି ଏକା ଆଉ ମନ୍ଦିର ଗଲିନି। ଭାବିଲି ଘରେ ଦୀପ ଜାଳିଦେବି, ସେଥିପାଇଁ ମୁଁ ଜାଗର ଦୀପଟି ଘରେ ଜାଳିଥିଲି। ତାପରେ ଏଇଠି ସବୁ ଫଳ ଆଣିକି ଭୋଗ ଲଗେଇଥିଲି ଠାକୁରଙ୍କୁ। ପୂଜା କରିସାରିଲା ପରେ ମୁଁ ତାପରେ ଏଇଠି ପ୍ରସାଦ ହିଁ ଖାଇଥିଲି। ସକାଳୁ କିଛି ଖାଇନଥିଲି, ପୁରା କାଷ୍ଟାରେ ଥିଲି, ପାଣି ବି ପିଇନଥିଲି। ଏଇଠି ମୁଁ ଖାଇ ନେଉଛି ଭୋଗ, ତା ସହିତ ଟିକେ ପାଣି ପିଇ ଦେଇଥିଲି। ତାପରେ ଦିଦି ଆଣି ମୋତେ ପଣା ବନେଇକି ଦେଇଥିଲା। ସବୁ ଏଇଠି ଫଳ ଏଥିରେ ପଡ଼ିଥିଲା, ତା ସହିତ ଟିକେ ଚିଆ ସିଡ଼୍ସ ପଡ଼ିଥିଲା, ତାପରେ ଶାଗୁ ହିଁ ପଡ଼ିଥିଲା, ମିକ୍ସ ହେଇକି ପଣା ବନିଥିଲା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।